ଅଫିସିଆଲ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସେସ୍ତେ। ଭୁବନେଶ୍ୱର ଏମ୍ସ ଡାକ୍ତରୀ ଛାତ୍ର ନିଖୋଜ ଘଟଣାକୁ 24 ଦିନ ବିତିଗଲାଣି। ନିଖୋଜ ছাত্র ସୋହେଲଙ୍କୁ ଖୋଜିବା ପାଇଁ 3 ରାଜ୍ୟର ପୋଲିସ ଦିନରାତି ଏକ କରିଦେଇଛନ୍ତି, ତଥାପି ମିଳୁନାହାନ୍ତି ସୋହେଲ। ଏହାକୁ ନେଇ ଆମର ସ୍ୱତନ୍ତ୍ର ନ୍ୟୁଜ, କେଉଁଠି ଅଛନ୍ତି ସୋହେଲ? ଭୁବନେଶ୍ୱର ଏମ୍ସର ଡାକ୍ତରୀ ଛାତ୍ର ସୋହେଲ ଏଜାଜ। ଜାମ୍ମୁ କାଶ୍ମୀରର ଏହି ଛାତ୍ର ଗତ ଫେବୃଆରୀ 9 ତାରିଖରୁ ନିଖୋଜ ଅଛନ୍ତି। ପଞ୍ଜାବର ଅମୃତସରରେ ଜଣେ ସାଙ୍ଗର ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କହି ହଷ୍ଟେଲ ଛାଡ଼ିଥିବା ସୋହେଲ ଆଉ ଫେରି ନାହାନ୍ତି। ସାଙ୍ଗର ବାହାଘର ଅଛି, ମୁଁ ଅମୃତସର ଯାଉଛି। କର୍ତ୍ତୃପକ୍ଷଙ୍କୁ ଏହା କହି ଗତ ଫେବୃଆରୀ 9 ତାରିଖରେ ହଷ୍ଟେଲ ଛାଡ଼ିଥିଲେ ଭୁବନେଶ୍ୱର ଏମ୍ସରେ ପାଠ ପଢ଼ୁଥିବା ଡାକ୍ତରୀ ଛାତ୍ର ସୋହେଲ ଆଇଜାଦ। 10 ତାରିଖରେ ତାଙ୍କ ମୋବାଇଲ ନେଟୱାର୍କ ହାଉଡ଼ା ଷ୍ଟେସନରେ ଦେଖାଇଥିଲା, ମାତ୍ର ସେବେଠୁ ନିଖୋଜ ଅଛନ୍ତି ସୋହେଲ। କୁଆଡ଼େ ଗଲେ ସୋହେଲ? ତାଙ୍କୁ କେହି ଅପହରଣ କରିନାହିଁ ତ? ଘଟଣାରେ କିଛି ଗଡ଼ବଡ଼ ନାହିଁ ତ? ଏବେ ବି ସମସ୍ତଙ୍କ ପାଇଁ ରହସ୍ୟମୟ ଏ ତମାମ ପ୍ରଶ୍ନ। ପୁଅ ସହ କଥା ହେବା ପାଇଁ ବାପା ଆଜାଦ ଅହମ୍ମଦ କାଟେରିଆ ଫୋନ୍ କରିଥିଲେ, କିନ୍ତୁ ଲାଗିନଥିଲା ପୁଅ ପାଖକୁ ଫୋନ୍। ବ୍ୟସ୍ତ ହୋଇ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ସୋହେଲଙ୍କ ବାପା। ଡାକ୍ତରୀ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଯାଇଛି ପୁଅ, ହଷ୍ଟେଲରେ ରହୁଛି, ପାଠଶାଠ ପଢ଼ୁଛି ତ? ପୁଅଙ୍କ ସହ ଟିକିଏ କଥା ହେବା ପାଇଁ ଫୋନ୍ କରିଥିଲେ ବାପା, ମାତ୍ର ଲାଗିନଥିଲା ପୁଅର ଫୋନ୍। ବ୍ୟସ୍ତ ହୋଇ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ସୋହେଲଙ୍କ ବାପା। ସେପଟେ ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା ସୋହେଲ ଫେବୃଆରୀ 16 ତାରିଖରେ ଫେରି ଆସିବା କଥା, ମାତ୍ର ଫେରି ନାହାନ୍ତି। ଶେଷରେ ବ୍ୟସ୍ତ ବିବ୍ରତ ବାପା ଆଜାଦ ଭୁବନେଶ୍ୱର ପହଞ୍ଚି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଜାମ୍ମୁ କାଶ୍ମୀରର ଏହି ଛାତ୍ର ନିଖୋଜ ଥିବା ଅଭିଯୋଗ ଆସିବା ପରେ ତୁରନ୍ତ ଅନୁସନ୍ଧାନ ଆରମ୍ଭ କରିଦେଇଥିଲା କମିଶନରେଟ୍ ପୋଲିସ। ସୋହେଲଙ୍କୁ ଖୋଜିବା ପାଇଁ ଏକ 4-ଜଣିଆ ଟିମ୍ କଲିକତା ଯାଇଥିଲେ, ମାତ୍ର ମିଳିନଥିଲା ସୋହେଲଙ୍କ ପତ୍ତା। ବାପାଙ୍କ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ଅନୁସନ୍ଧାନ। ସୋହେଲଙ୍କ ମୋବାଇଲକୁ ଟ୍ରାକିଂ କରିଥିଲା କମିଶନରେଟ୍ ପୋଲିସ। ଟ୍ରାକିଂରୁ ସୋହେଲଙ୍କ ମୋବାଇଲର ଶେଷ ନେଟୱାର୍କ ହାଉଡ଼ା ଦେଖାଇଥିଲା। ଏହା ଜାଣିବା ପରେ ଅନୁସନ୍ଧାନ ପାଇଁ କୋଲକାତା ଯାଇଥିଲା ପୋଲିସର ଏକ 4-ଜଣିଆ ଟିମ୍। ସୋହେଲଙ୍କ ଖୋଜିବା ପାଇଁ ପଶ୍ଚିମବଙ୍ଗ ପୋଲିସକୁ ଯୋଗାଯୋଗ କରିଥିଲା ଓଡ଼ିଶା ପୋଲିସ। କଲିକତାରେ 5 ଦିନ ଧରି 4-ଜଣିଆ ଟିମ୍ ଚଲାଇଥିଲେ ତନାଖନା, ମାତ୍ର ପୋଲିସକୁ ମିଳିନଥିଲା ସୋହେଲଙ୍କ ସୁରାକ। ଖାଲି ହାତରେ ଫେରି ଆସିଥିଲେ ଏହି 4-ଜଣିଆ ଟିମ୍। ସେପଟେ ସୋହେଲଙ୍କୁ ଅପହରଣ କରିଥିବା ନେଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ମାଓ ପୋଷ୍ଟର ମିଳିବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା। ଟ୍ୱିଟ୍ ଯୋଗେ ମେହବୁବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହାୟତା ମାଗିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତ୍ୟୁତ୍ତରରେ ଜଣାଇଛନ୍ତି। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ସୋହେଲଙ୍କ ଅପହରଣ ନେଇ ସୋମବାର ପୋଲିସ ଉଦ୍ଧାର କରିଥିଲା 2 ମାଓ ପୋଷ୍ଟର। ସିପିଆଇ ମାଓବାଦୀ ନାଁରେ ଥିବା ଏହି ପୋଷ୍ଟରରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ 7 ଦିନ ଭିତରେ ନ ଛାଡ଼ିଲେ ସୋହେଲଙ୍କୁ ମାରିଦେବାକୁ ଧମକ ଦିଆଯାଇଛି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ତତ୍ପରତା ପ୍ରକାଶ କରିଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା। ସେ ସହାୟତା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏପଟେ ନବୀନ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିବା ମେହବୁବାଙ୍କୁ ଜଣାଇଛନ୍ତି। ତ୍ୱରିତ ପଦକ୍ଷେପ ନେବା ପାଇଁ ରାଜ୍ୟ ପୋଲିସ ଓ ତଦନ୍ତକାରୀ ସଂସ୍ଥାକୁ କୁହାଯାଇଥିବା ନବୀନ କହିଛନ୍ତି। ସେପଟେ ସୋହେଲ ନିଖୋଜ ହେବା ପରେ 3 ରାଜ୍ୟର ପୋଲିସ ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ସୋହେଲଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଜାମ୍ମୁ କାଶ୍ମୀର ଏମ୍ସ ଛାତ୍ର ସୋହେଲଙ୍କୁ ଖୋଜିବା ପାଇଁ 3 ରାଜ୍ୟର ପୋଲିସ ଚଳାଇଛନ୍ତି ଉଦ୍ୟମ। ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟ ଡାକ୍ତରୀ ଛାତ୍ର ନିଖୋଜ ମାମଲାକୁ ପୁରା ଗୁରୁତ୍ୱର ସହ ନେଇଛି। କେଉଁଠି ଅଛନ୍ତି ସୋହେଲ? ଯଦି ସୋହେଲଙ୍କୁ ଅପହରଣ କରାଯିବା ଘଟଣା ସତ, ତାହେଲେ କିଏ କରିଛି ଅପହରଣ? କାହିଁକି କରାଯାଇଛି ଅପହରଣ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ।
सोहेलों अपहरण नहीं माओ पोस्टर मिलवा पर ए दिगरे छानबीन चली। ब्यूरो रिपोर्ट पीटीवी। सोहेल को खोजिबा पई तीन राज्यर पुलिस आप्राण चेष्टा चलाइछंती। सेपटे सोहेल निखोज हवा दिन ठारु परिवारक निद हजि जाइछि। ओबुछा बापा मा निज पुअर निखोज घटना को सहजरे ग्रहण करि पारनाहंती। केउठी अछि पुओ, केमिति अछि पुओ, ए तमाम प्रश्न को धरि दिन राति झुडी होछंती सोहेल को परिवार। आशा करिबो सोहेल को यथाशीघ्र पुलिस उद्धार करिबारे सफल हबो। आज पई पीटीवी स्पेशल न्यूज को एठी रखुछु। नमस्कार।